नमते वासुदेवाय। ओम नमो भगवते गुरुदेवाय। ओम नमो भगवते शिशु अनंताय। ओम नमो भगवते जगन्नाथाय। जय गुरु जय गुरु जय जगन्नाथ। जय गुरु जय गुरु वैकुंठना। जय गुरु जय गुरु जय जगन्नाथ। जय गुरु जय गुरु वैकुंठना। जय गुरु जय गुरु जय जगन्नाथ। जय गुरु जय गुरु वैकुंठना। जय गुरु जय गुरु जय जगन्नाथ। जय गुरु जय गुरु वैकुंठना। जय गुरु जय गुरु जय जगन्नाथ। जय गुरु वैकुंठना। जय गुरु जय गुरु जय जगन्नाथ। जय गुरु जय गुरु वैकुंठना। जय गुरु जय गुरु जय जगन्नाथ। जय गुरु जय गुरु वैकुंठना। परमाराध्य परम प्रेमय चिन्मय चिद्गुण चिदानंद रूपी प्रातस्मरण मोर गुरुदेव विश्व प्रेमी बलियांकर अभयचरण अरविंद सेवक विनम्र प्रणाम निवेदन करुच्ची। अगणित श्रोता बंधु मानू सेवक आपण मान पुत्र सेवक गोपाल दास आपण मान पितृ मातृ स्वरूप प्रणाम निवेदन करुच्ची। समस्या क्यों निंदा बा कौटी ना दुख बा क्यों किंतु बेले बेले आम गोटे गोटे कथा शुणी आम इतस्तत हो जाऊ चलचंचल हो जाऊ व्यस्त हो जाऊ बिव्रत हो जाऊ। किंतु आज सका आपण मैने छोट कथा को मन रखिए। विराट बड़ समुद्र ए समुद्र भितर जहाज चली। विराट बड़ समुद्र भितर जहाज चली समुद्र रे अनेक पानी रही। किंतु जो जहाजटी चली से जहाजटी समुद्र भितर बुड़ी जाऊनी। जहाजटी से समुद्र भितर बुड़ जीव जेते जहाज भितर पानी पशिव जेते लहड़ी जेते पवन आसिले जहाजटी बुड़ब ना जिते पर्यंत जहाज भितर पानी पशी ना। ए संसार रूपी समुद्र भितर ए संसार भितर समुद्र भितर ए शरीर हूँ गोटे जहाज। आते पर्यंत आम भितर से सबू बाह्य चिंतन बाह्य वक्तव्य एवं कु भावना एक आम न पशे से पर्यंत आम मन व्यस्त बिव्रत हम ना कि आम जीवन बुड़ीजीव ना। एक आज प्रति जुवपीढ़ी मैंने जा रखा उचित। आम किए कौन कहीदेला से आम हाँ भांगी जाऊ
ଆପଣ ମାନଙ୍କୁ ଗୋଟେ ଛୋଟିଆ କଥାଟେ କହୁଛି। ବାପ ପୁଅ ଦି ଜଣ ଗୋଟେ ଗଧଟିକୁ ଧଇଲେ। ମନେ ମନେ ବାପା ଆନନ୍ଦ ହେଉଥାନ୍ତି ଯେ ଆମେ ସେ ଗଧଟାକୁ ବିକିଦେବା। ପୁଅ ମଧ୍ୟ କହୁଛି, ବାପା ଗଧଟାକୁ ବିକିଦେବା, ଆଉ ଗୋଟେ ବଡ଼ ଘୋଡ଼ାରେ ଆଣିବା, ସେ ଗଧରେ ଯାଉଥିବା। ବାପ ପୁଅ ଦୁଇ ଜଣ ଗଧଟିର ପଛେ ପଛେ ଚାଲିଛନ୍ତି। ଗଧଟା ଆଗେ ଆଗେ ଚାଲିଛି, ପୁଣି କେତେବେଳେ ଗଧକୁ ପଛର ମାନେ ଚଲେଇ ଚଲେଇକା ପୁଅ ଆଗେ ଆଗେ ଚାଲିଛି। ବାପ ପୁଅ ଏମିତି ଚାଲୁଥାନ୍ତି, ଗଧକୁ ମଧ୍ୟ କେତେବେଳେ ଆଗରେ କେତେବେଳେ ପଛ ଏମିତି ଚଲାଉଥାନ୍ତି। କିଛି ଲୋକମାନେ ଗଧକୁ ଦେଖିଲେ, ବାପ ପୁଅଙ୍କୁ ଦେଖିଲେ, କହୁଛନ୍ତି, ହେଇରେ ଦେଖରେ ଏ ଗଧଟାକୁ ଚଲେଇ ଚଲେଇକି ନେଇକି ଯାଉଛନ୍ତି, ଏ ଗଧଟା ଉପରେ ନ ବସିକି କେତେ ମୂର୍ଖ ଦେଖିଲ, ଗଧଟାକୁ ଚଲେଇ ଚଲେଇକି ଯାଉଛନ୍ତି ଖାଲି ଖାଲି, ଗୋଡ଼ ହାତ ବିନ୍ଧିବନି ନା। ପୁଅ କହିଲା, ବାପା ଦେଖୁଛ ନା ସେ କ'ଣ କହୁଛନ୍ତି, ସତରେ ଆମେ କ'ଣ ମୂର୍ଖ। ବାପା କହିଲା, ହା କାହିଁ ତାଙ୍କ କଥା ଶୁଣୁଛୁ, କହିଲି ହା ତୁ ବସ୍, ମୁଁ ଚାଲୁଛି, ବସ୍ ସେ ଗଧ ଉପରେ ବସ ଯା। ବାପା ଆଦେଶ ଶୁଣିଲା ମାତ୍ରକେ ଗଧ ଉପରେ ଟୁଙ୍ଗି ଯାଇକି ବସିଗଲା ଯାଇକି ସାନ ପୁଅ। ପୁଅ ଯେତେବେଳେ ବସିକି ଚାଲିଛି କିଛି ବାଟ ଯିବା ପରେ, କିଛି ଲୋକମାନେ କହିଲେ, ଦେଖରେ ଗୋଟେ ଭେଣ୍ଡିଆ ଟୋକାଟା ଗଧ ଉପରେ ବସିଯାଉଛି, ବାପାଟା ବୁଢ଼ା ହେଲାଣି ଚାଲି ଚାଲି ଯାଉଛି। ପୁଅ ତାର ସେଠି ଗଧ ଉପରେ ହଟାକି ବୋଲେ, ବାପା ମୁଁ କହୁଛି କହୁଛି ମୁଁ ଆପଣ ବସନ୍ତୁ, ଲୋକମାନେ କ'ଣ କହିଲେ ଦେଖୁଛ, ଲୋକମାନେ କହୁଛନ୍ତି ଯେ ମୁଁ ଗୋଟେ ଭେଣ୍ଡିଆ ପିଲାଟା, ଆପଣ ବୃଦ୍ଧ ହେଇଗଲେଣି, ଆପଣ ବସୁନାହାନ୍ତି। ହଉ ବାପା ମୁଁ ଠିକ୍ ଅଛି। ବାପା ସେଇଠୁ ଗଧ ଉପରେ ବସିଲା, କିଛି ବାଟ ଗଲା ପରେ ପୁଣି ଆଉ ଗୋଟେ ଗାଁ ପଡ଼ିଲା। ସେ ଗାଁ ଲୋକ କହିଲେ, କହିଲେ ଦେଖ ଗୋଟେ ଗଧଟାକୁ ଚଲେଇକି ନେଇ ଯାଉଛନ୍ତି, ସେ ଗଧ ଉପରେ ବାପ ବସିଛି, ଗୋଟେ ପୁଅଟାକୁ ନ ବସେଇକି ବାପାଟା କେମିତି କେଉଁ ବିବେକରେ ବସିଯାଉଛି। ବୋଧେ ପୁଅ ଯେତେ ବୟସ ହେଲେ ବି ବାପା ଆଗରେ ଛୋଟିଆ ଛୁଆ ନା, ବାପାଟି ପରିଶ୍ରମ କରିବା ଥାନା। ଆଉ ବାପା କହୁଛି, ଦେଖିଲୁ ମୁଁ ତତେ ମନା କରୁଥିଲି ତୁ ବସ ବୋଲି, ତୁ ବସିଲୁ କ'ଣ ହେଇଥିଲା, କାହା କଥା ଶୁଣିକି ତୁ ଇଏ କରୁଥିଲୁ। ସେଠୁ ପୁଅ କହିଲା, କହିଲା, ବାପା ତମ କଥା ନାହିଁ ମୋ କଥା ନାହିଁ, ଆମେ ଦୁଇ ଜଣ ଆଗେ ବସିବା ସେ ଗଧ ଉପରେ। ବାପ ପୁଅ ଦୁଇ ଜଣ ଆଗେ ଗଧ ଉପରେ ବସିଲେ। କିଛି ବାଟ ଗଲା, କିଛି ବାଟ ଯିବା ପରେ କିଛି ସ୍ତ୍ରୀ ଲୋକମାନେ ଯାଉଥିଲେ ପୋଖରୀ କୂଳକୁ। ସେ ସ୍ତ୍ରୀ ଲୋକମାନେ ଦେଖୁଛନ୍ତି, ହେଇଟି ଦେଖୁଛ ନା, ଏଇ ଏମାନଙ୍କୁ ଟିକେ ଲାଜ ସରମ ନାହିଁ, ଗୋଟେ ଗଧଟେ କେଡ଼ିଟି ଗଧଟେ, ବାପ ପୁଅ ଦୁଇ ଜଣ ଆଗେ ସେ ଗଧ ଉପରେ ବସି ଯାଉଛନ୍ତି, ସତରେ ଏମିତି ଗୋଟେ ଘୋଡ଼ା ଉପରେ ବସୁଛନ୍ତି। ବାପ ପୁଅ ଦୁଇ ଜଣ ସେଠୁ ଓହ୍ଲେଇଲେ, ଅନେଇକି ଦୁଇ ଜଣ ଆଗେ ଦୁଇ ଜଣଙ୍କ ମୁହଁକୁ ଅନୁଛି, ବାପ ଅନୁଛି ପୁଅକୁ ମୁହଁକୁ, ପୁଅ ଅନୁଛି ବାପ ମୁହଁକୁ, କହୁଛି ନା ଇଏ ହେବନି, ଆମେ କ'ଣ ମାନେ ଯେଉଁ ଗ୍ରଧଟାକୁ କ'ଣ ଧରିକି ଟେକିକି ନେଇଯିବା ନା କ'ଣ। ତେଣୁକରି ବାପ କହୁଛି ପୁଅକୁ, ବାପାରେ ଜୀବନରେ ଗୋଟେ କଥା ଜାଣିଥା, ଯେ ଜୀବନରେ ଆଗକୁ ଯିବାର ଅଛି, ଗଧ ଭଳି ପଡ଼ୁଛି ଖଟ, କିନ୍ତୁ ଅନ୍ୟର ପରିହାସ ଚର୍ଚ୍ଚା ଏସବୁ କଥାକୁ ଶୁଣିକି ତୁ କେତେବେଳେ ତୁ ଅଟିକି ଯିବୁନି, ତତେ ଯେଉଁଟା ଭଲ ଲାଗିବ। ଓଡ଼ିଆ ଲୋକ କଥାରେ ଯଦି ଆପଣ ଜାଣିଥିବେ, ନିଜ ବୁଦ୍ଧିରେ ପଛେ ଘାସ କାଟିବ, ପର ବୁଦ୍ଧିରେ କିନ୍ତୁ ଘୋଡ଼ା ଚଢ଼ିବ ନାହିଁ। କାହିଁକିନା ପର ବୁଦ୍ଧି ସବୁବେଳେ ପ୍ରଳୟ, ଆପଣ ଜୀବନରେ ସବୁବେଳେ ଅନୁଭବ କରିବେ। ଆଜିର ସମାଜରେ କ'ଣ ହେଇଯାଉଛି ଗୋଟେ କଥା, ଶୁଣୁଛନ୍ତି ଅନେକଙ୍କର କଥା, ଏହା କରିଦେଲେ ଧନୀ ହେଇଯିବ, ଏହା କରିଦେଲେ ଆଗକୁ ପଳେଇବ, ଏହା କରିଦେଲେ, ତାଙ୍କ କଥାରେ ପଡ଼ି ଯାଇକି ଇଏ ସାଙ୍ଗେ ସାଙ୍ଗେ କ'ଣ କଲା, ହେଁ କମ୍ପାନୀ ମାନେ ଖୋଲିକି ଇଏ କରିଦେଇକି ଦେଖ ତାପରେ ବେକାରୀ ହେଇଯିବି। ଶୁଣ ସମସ୍ତଙ୍କର, ସମସ୍ତଙ୍କର କଥାକୁ ଶୁଣ, କିନ୍ତୁ ବିଚାର ନିଜେ କର, ତୁମର ପରିସ୍ଥିତି କ'ଣ ଅଛି, ତୁମେ କ'ଣ କରିପାରିବ, ତୁମେ ତାକୁ ବିଚାର କରିବ। ଏ କଥା କାହିଁକି ଆପଣମାନଙ୍କୁ କହୁଛି ନା, ଯେହେତୁ ଆପଣମାନେ ପ୍ରତିଦିନ ସକାଳେ ଭାବରେ ଭାଗବତ ଶ୍ରବଣ କରୁଛନ୍ତି ଏବଂ ଆପଣ ମୋ ସହିତ ଜଡ଼ିତ ରହୁଛନ୍ତି, ଛୁଆଙ୍କୁ କହିବେ ଦେଖିଲୁ ତା ପୁଅ କଲେ ହେଲା ଏତେ ମାର୍କ ରଖିଲା, ତା ପୁଅ ଏତେ ମାର୍କ ରଖିଲା, ୟା ପୁଅ ତା ପୁଅ ଏତେ ମାର୍କ ରଖିଲା ପରେ ପୁଅକୁ ଯେତେବେଳେ କହିବେ, ପୁଅ ତାର ଚିଡ଼ି କ'ଣ କହୁନ, ଯାଉନ ତାଙ୍କ ଘରେ ଯାଇକି ରହିବ, ମୋତେ କାହିଁକି କହୁଛୁ କାହିଁକି, ସେ ଚିଡ଼ିଗଲା ସେଇଠୁ। ପିଲାଟିକୁ ବୁଝାଅ, ପିଲାଟି ଭିତରେ ତୁମେ ଆମେ ପିଲାଙ୍କୁ କ'ଣ ଦେଉଛୁ, ଖାଇବା ପାଇଁ ଖାଲି ମାନେ ଖାଇବା ପାଇଁ ଦେଇଦେଲେ କେମିତି ବଡ଼ିର ଗ୍ରୋଥ୍ ହେବ, କିନ୍ତୁ ମାନସିକତା ବୃଦ୍ଧି କେମିତି ହେବ,
ସେଥିପାଇଁ ଆମେ କେତେବେଳେ ଚିନ୍ତନ କଲେନି। ତାଙ୍କୁ ଅନେକ ଛୋଟବେଳୁ ମହାପୁରୁଷ ମାନଙ୍କର ଭୟ, ଭଲ ଭଲ ଉତ୍ତମ ଶିକ୍ଷା, ଉତ୍ତମ ଚିନ୍ତାଧାରା, ଏସବୁ କଥା ଦେବା ଦ୍ୱାରା, ଏସବୁ କଥା ସେ ପାଇବା ଦ୍ୱାରା କ'ଣ ହେବ ନା ତା ଜୀବନ ଆଗକୁ ଯିବ। ତାଙ୍କୁ ଆପଣ ଚିଡ଼େ ଥରେ ଗୋଟେ ଜଣେ ଆପଣଙ୍କୁ ଅସମ୍ମାନ କଲା କତୁରୁ ଆଉ ଦ୍ୱିତୀୟ ଥର ସିଏ ସମ୍ମାନ କରିବା ବଡ଼ ମାନେ କଠିନକର ହେଇଯିବ। ସବୁବେଳେ ଚେଷ୍ଟା କରି ତାକୁ ଚିଡ଼େଇବା ପାଇଁ, ତା ବିରୋଧରେ କିଛି କହିବା ପାଇଁ ନୁହଁ, ତାକୁ ଶିକ୍ଷା ଦିଆଯାଉ। ତା'ର ତରିକା ଅଲଗା, ଏହାର ଅର୍ଥ ନୁହଁ ଆପଣମାନେ ଭାବିବେନି ସମସ୍ତେ ଯେଉଁମାନେ ଖାଲି ଭଲ ମାନେ ଛାତ୍ର ଯେ ଭଲ ଗୁରୁ ହେଇଯିବେ ମାନେ ଭଲ ଶିକ୍ଷକ, ତାହା ବି ନୁହଁ। ଶିକ୍ଷକ ହେବାର ତରିକା ବି ଅଛି ଯେ ସମସ୍ତଙ୍କୁ, ସବୁ ପିଲାମାନଙ୍କୁ ତାଙ୍କର ମନ କଥାକୁ, ଅନ୍ୟର ମନ କଥାକୁ ବୁଝିକି ତାକୁ ପାଠେଇ ପଢ଼େଇବାକୁ ପଡ଼ିବ, ଅନ୍ୟର ମନ କଥାକୁ ବୁଝିକି ତାକୁ ଆଗକୁ ନେବାକୁ ପଡ଼ିବ। ଯଦି ଏ କଥା ନ ହୋଇପାରିଲା ତେବେ ଜୀବନରେ କେବଳ ବିଶୃଙ୍ଖଳା ଲାଗି ରହିବ ଏବଂ ଆମ ଜୀବନ ହାରିବାଟା ମଧ୍ୟ ଲାଗି ରହିବ। ତେଣୁକରି ଆପଣଙ୍କ ଭିତରେ ଥିବା ସେ ବିବେକକୁ ଜାଗ୍ରତ କରନ୍ତୁ। ସେଥିପାଇଁ ସେଦିନ ଭଗବାନ କୃଷ୍ଣ ଉଦ୍ଧବକୁ କହିଥିଲେ, ଯେଦିନ ସେତେବେଳେ ମାନେ ଏଇଭଳିଆ ଭଲ ଭଲ କଥା, ଏଇଭଳି ମୋଟିଭେସନ୍ କରିବା ପାଇଁ ଅନେକ କଥା କହିଥିଲେ ଏବଂ ବାରମ୍ବାର ପ୍ରଶ୍ନ ପଚାରିଥିଲେ। ଆପଣ ପ୍ରଶ୍ନ ପଚାରି, କେତେ ପ୍ରଶ୍ନ ପଚାରି, ଅନେକ ପ୍ରଶ୍ନ। ଉଦ୍ଧବଙ୍କୁ ଭଗବାନ କୃଷ୍ଣ ସେଇଥିପାଇଁ କହିଲେ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ, ମନ ତୋର ଗୁରୁ। ଯେତେବେଳେ କରୁଛ ଆଗେ ମନକୁ ପଚାର, ବିଚାର କର ଆଗ, କେତେ ତୁମେ ପଚାରିବ ଏକୁ ତାକୁ ପଚାର ଆଗେ ମନ, ମାନସିକ ସ୍ତରରେ ବିଚାର କର, ମୁଁ ଏଇଟା ପାରିବି କି, ମୋ ଦ୍ୱାରା ଏଇଟା ସମ୍ଭବ ହେଇପାରିବ କି। ଯେଉଁ ଚିନ୍ତାଧାରାଟା ଆସିଛି ସମ୍ଭବ କରିପାରିବି କି, ବିଚାର ମନ ଭିତରେ ବିଚାର କରିଲେ। ଉଦ୍ଧବ ଗୋପପୁରରେ ଗୋପୀ ଗୋପାଳ ମାନଙ୍କୁ ବୁଝେଇଲେ, ସିଏ ପରମ ବ୍ରହ୍ମ, ସିଏ ନିରାକାର, ସିଏ ଅଗୁଣ ସଗୁଣ ବୁଝେଇଲେ। ତାଙ୍କୁ ଯୋଗୀ ମୁନି ଋଷିମାନେ ଦାଢ଼ି, ବଡ଼ ବଡ଼ ଦାଢ଼ି ରଖିଛନ୍ତି, ବଡ଼ ବଡ଼ ନିଶ ରହିଛି, ବଡ଼ ବଡ଼ ନଖ ହେଇଯାଇଛନ୍ତି, ତାଙ୍କୁ ଯୋଗ ମାଧ୍ୟମରେ, ଧ୍ୟାନ ମାଧ୍ୟମରେ ଖୋଜୁଛନ୍ତି। ସମସ୍ତେ ନିଜ ନିଜ ମାଧ୍ୟମର କଥା କହିଲେ, କିନ୍ତୁ ଗୋପୀମାନେ କ'ଣ କଲେ, ସିଏ ସେ ଉଦ୍ଧବଙ୍କର କଥାକୁ ନ ଶୁଣନ୍ତି। ଆରେ ସିଏ ନିଜେ ହାତରେ ଯିଏ ରସଗୋଲା ଖାଇଛି, ରସଗୋଲାର ମିଠାଟା କ'ଣ ଜାଣିଛି, ରସଗୋଲାର ସ୍ୱାଦଟା କ'ଣ ଜାଣିଛି, ତା ପାଖରେ ଯାଇକି ଆମେ କହିବା ଏଇ ରସଗୋଲାଟା ଭଲ, ଏଇ ରସଗୋଲାଟା ଖାଇଲେ ଏଇଭଳି ଏଇଭଳି ହେବ, ସିଏ କ'ଣ ସେ କଥା ଶୁଣିବ। ଜୀବନରେ ଆଗ ଅନୁଭୂତିର ଆବଶ୍ୟକତା ଅଛି, ଆଉ ଗୋପୀ ଗୋପାଳ ମାନଙ୍କ ପାଖରେ ଅନୁଭୂତି ଥିଲା। ଆପଣଙ୍କର ଜୀବନର ଅନୁଭୂତି କେତେବେଳେ ଆସିବ, ଯେତେବେଳେ ଦୁଃଖ ପଡ଼ିବ। ସୁଖ କ'ଣ କରେ ନା ଅନୁଭୂତି ଭୁଲାଇ ଦିଏ। ଆଜି ସେ ଗୋପୀମାନେ, ଗୋପାଳମାନେ, ନନ୍ଦ ଯଶୋଦା ସିଏ ଅନୁଭବ ପାଇଛନ୍ତି, କୃଷ୍ଣଙ୍କର ଅନୁଭବ ପାଇଛନ୍ତି ଏବଂ ଭାଗବତ କହୁଛନ୍ତି କ'ଣ, ବାଳୁ ତ କାଳୁ ଯେତେ କଲା ସୁମରି ଗୋବି ଦର ଲୀଳା, ଗୋବିନ୍ଦ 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 ପଦୁ ଗଡ଼ୁଛି ମକରନ୍ଦ, ଅତି ସଙ୍କଟେ ଶୋକ ଜଳେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଛାଡ଼ିଲେ ଗୋପଦାନେ ବଜ୍ର ପଡ଼ିଲା ଜିହ୍ନି ମୁଣ୍ଡେ କୃଷ୍ଣର ଲୀଳା କର୍ମମାନ ସୁମରି କରନ୍ତି ରୋଦନ। ଏଠି ଗୋପୀ ଗୋପାଳ ମାନେ କୃଷ୍ଣଙ୍କର ଲୀଳାକୁ ସମସ୍ତେ ସ୍ମରଣ କରୁଛନ୍ତି ଏବଂ ସେଇ କଥାକୁ ସ୍ମରଣ କରି କ'ଣ କରୁଛନ୍ତି ନା କାନ୍ଦୁଛନ୍ତି। ଆଉ ଯେତେବେଳେ ଉଦ୍ଧବ କହୁଛନ୍ତି ସିଏ ମୋହରେ ନାହାନ୍ତି, ସିଏ ମାୟାରେ ନାହାନ୍ତି, ସିଏ ନିରାକାର, ସିଏ ଅଗୁଣ, ସିଏ ସଗୁଣ, ସିଏ ପରମ୍ପରମ, କିଏ ଜାଣିଛନ୍ତି ବାଳୁତ କାଳୁ ଯେଉଁମାନେ ମିଶିଛନ୍ତି ତାଙ୍କ ନାମରେ, ତାଙ୍କ ପ୍ରେମରେ, ତାଙ୍କ ଭାବରେ ସିଏ ଏଇ ଛୋଟ ଛୋଟ କଥା ଗୁଡ଼ିକୁ ସିଏ ଇଏ କରିବେ। ଆଜି ଉଦ୍ଧବ ଧୀରେ ଧୀରେ ବିଚାର କରୁଛନ୍ତି, ଆରେ ମୁଁ ଆସିଥିଲି ଏମାନଙ୍କୁ ଜ୍ଞାନ ଶିଖେଇବା ପାଇଁ, କିନ୍ତୁ ଏମାନଙ୍କୁ ମୁଁ କି ଜ୍ଞାନ ଦେବି, ଏମାନେ ତ ଜ୍ଞାନୀମାନଙ୍କର ବଡ଼ ଜ୍ଞାନୀ। ଯୋଗୀଙ୍କୁ ଯେ ଦୁର୍ଲଭ, ଯେ ଯୋଗୀମାନଙ୍କୁ ଯେ ଦୁର୍ଲଭ। ମଦଭକ୍ତିଆ ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ଏ ନାରଦ, ମୁଁ ଏଠି ନାହିଁ ସେଠି ନାହିଁ, ମୋର ଭକ୍ତମାନେ ଯେଉଁଠି ମୋ ନାମକୁ ମୋ ଗୁଣକୁ ଗାନ କରନ୍ତି ମୁଁ ସେଇଠି ଅଛି। ଚିନ୍ତନ କରିବାର ଅଛି। ଏଠି ଗୋପୀ ଗୋପାଳ ମାନେ ଭଗବାନ କୃଷ୍ଣଙ୍କୁ ନାମକୁ ଉଚ୍ଚାରଣ କରୁଛନ୍ତି, ଗାନ କରୁଛନ୍ତି। ସେଦିନ 88,000 ମୁନି ଋଷିମାନେ ଏକତ୍ରିତ ହୋଇ ନୈମିଷିଆ ଅରଣ୍ୟରେ ବସିଥିଲେ। ଆମେ ଯେତେବେଳେ ଶୁଣୁଛୁ ଭାଗବତରେ ଲେଖାଯାଇଛି 88,000 ବସିଥିଲେ ଏକା ସାଙ୍ଗରେ, ହଁ ସେତେବେଳେ ଥିଲା। କାରଣ ଆଗରୁ ଯଦି ଗୋଟେ ପରିବାରରେ ଏମିତି ଯୌଥ ପରିବାର ଥିଲା, ସେତେବେଳେ ଆଗରୁ ଯୌଥ ପରିବାର ଥିଲା, ଏମିତିକି ପରିବାରମାନଙ୍କରେ 30 ଜଣ, 40 ଜଣ, 100 ଜଣ ପର୍ଯ୍ୟନ୍ତ ଥିଲେ, ଯୌଥ ପରିବାର ଥିଲା। ଜଣଙ୍କର ପ୍ରତି ଆଉ ଜଣଙ୍କର ମାନ୍ୟତା ଥିଲା, ତେଣୁ ଗୋଟେ ଯୌଥ ପରିବାର ଥିଲା। ଆମକୁ ଆଶ୍ଚର୍ଯ୍ୟ ଏଇଥିପାଇଁ ଲାଗୁଛି ଯେ ଆପଣ ଜଣେ ଖାଲି କହିଦେବେ ଆମେ ବର୍ତ୍ତମାନ ଏକାଠି ଅଛୁ 5 ଜଣ, ତୁମେ ଏକାଠି ଅଛ 5 ଜଣ, ତୁମ ଫ୍ୟାମିଲି ମେମ୍ବର ହେଉଛନ୍ତି 30 ଜଣ, ପୁରା ଆଶ୍ଚର୍ଯ୍ୟ ହେଉଛନ୍ତି କାହିଁକି ନା, ଯାହା ସମାଜରେ ବର୍ତ୍ତମାନ ଆମେ ଦେଖିବାକୁ ପାଉନୁ, ଯାହା ଆମ ଦ୍ୱାରା ସମ୍ଭବ ନୁହଁ, ଯାହା ଆମ ଦ୍ୱାରା ସମ୍ଭବ ନୁହଁ ତାକୁ ହିଁ ଆମେ କରୁଛୁ, ଆମେ ଆଶ୍ଚର୍ଯ୍ୟ ହେଉଛୁ। ସେତେବେଳେ ମୁନି ଋଷିମାନଙ୍କ ଭିତରେ ସମନ୍ୱୟ ଭାବନା ଥିଲା, ମାନ୍ୟତା ଥିଲା। ବର୍ତ୍ତମାନ ସମୟରେ କ'ଣ, ଜଣେ ଜାଣିଛି ମୁଁ ଭଗବାନ ନୁହଁ, ସିଏ କିନ୍ତୁ ବାଧ୍ୟତାରୁ କହୁଛି ମୁଁ ଭଗବାନ, ମୁଁ ଏମିତି ମାନେ ହାତ ମାରିଦେବି ଭଲ ହେଇଯିବ, ଏଇସବୁ କଥା କ'ଣ ହେଲା ଘଟୁଛି। ଏମିତିକି ଏଭଳି ସମସ୍ୟା ଦେଖାଯାଉଛି କି ସେମାନେ ମଧ୍ୟ ଏକାଠି ହେଇକି ସେତେବେଳେ 88,000 ମୁନି ଋଷିମାନେ ବସିଥିଲେ, ଏବେ ବି ଯେତେବେଳେ ଦେଖିବେ ଗୋଟେ ପଡ଼ିଥିବ ବାରୁଣୀ ପଡ଼ିଥିବ ତ୍ରିବେଣୀ ସଙ୍ଗମରେ ଆପଣ ଦେଖିବେ, କିମ୍ବା ଉଜ୍ଜୟିନୀରେ ଲକ୍ଷ ଲକ୍ଷ ସାଧୁ ଏକତ୍ରିତ ହୋଇଛନ୍ତି। ସେଇ ସାଧୁମାନେ ହିଁ ଏକତ୍ରିତ ହେବେ ଯେଉଁମାନେ ବାସ୍ତବରେ ସାଧୁ। କାରଣ ଏଠି ଭାରତବର୍ଷରେ ଏଠି ବେଶକୁ ଗୁରୁତ୍ୱ ଦିଆଯାଏ, ବେଶ ଜଣେ ଦେଖିଦେବ ଇଏ ହେଉଛନ୍ତି ବିଧବା, ବେଶକୁ ଦେଖିକି କହିଦେବେ, ଆଉ ଜଣେ ବେଶକୁ ଦେଖିକି ସାଙ୍ଗେ ସାଙ୍ଗେ କହିଦେବେ କ'ଣ ନା ଇଏ ହେଉଛି ଜଣେ ସାଧୁ, ବେଶକୁ ଦେଖିକି କହିଦେବ ଇଏ ଜଣେ କୁଳବଧୂ। ଦେଖନ୍ତୁ ବେଶ ଜଣେଇ ଦେଉଛି ଯେ ବିଧବା, ବେଶ ଜଣେଇ ଦେଉଛି ଯେ ଇଏ ହେଉଛି ସାଧୁ, ବେଶ ଜଣେଇ ଦେଉଛି ଇଏ ଜଣେ କୁଳବଧୂ, ଏବଂ ବେଶ ମଧ୍ୟ ଜଣେଇ ଦେଉଛି କ'ଣ ଇଏ ହେଉଛି ଜଣେ
समाज रे सेवक एडी भारत वर्ष एमिते जे एडी बेस जणई दे किए कोण आ देखंदु आ ए बेस को नेई कि ही करप्शन ए बेस को नेई कि ही अन्य को अपटता करा जाईतिला सत्य युग रे रावण क्यों बेस धारण करथिले साधु बेस धारण करथिले साधु बेस धारण करिकि सीता को हरण करिये पय आसीथिले आमे किंतु कोन कहूचे से साधुटा भंड हो गेला तेरे साधु तो आम कहूचे साधु केमिति भंड हो केमिति ना जणे भंड से साधु बेस धारण करथिला साधु केतेबेले भंड हो परिबिनी गोटे भंड गोटे साधु रे बेस धारण करथिला तबरे आ गोटे कथा को आपण माने मन रखंतु जो समाज रे जानी पारुछंदे ये होची गोटे कोन कहदिन एटा गोटे भंड एटा गोटे चोर ये गोटे भल मनीष यदि आमे काही जानी परिनि के भल मनीष काही जानी परिबिनि आमे अनुसंधान करिबा सेति पई ए सेवक बारंबार जे कोन जागा रे कार्यक्रम हुए सेठी किंबा टीवी कार्यक्रम रे सबु बेले गोटे समस्त कहे जे आपण माने जते बेले गुरु ग्रहण करुचुंदी भाव प्रवणता रे नो भाव रे विचार करिकि ग्रहण करंतु भाव प्रवणता रे कहि दियंतुनी ভাব প্রবণতায় গ্রহণ করি নিজের জীবনক নিজের পরিবার ভবিষ্যৎ উত্তরদাদ মানুষ জীবনক নষ্ট করুন আপনার প্রেমরে তাঙ্ক নাম ভজন করুন প্রেমরে গুণগান করুন যেটি প্রেম না সেটি ভাব প্রবণতা আসি পৌঁছি যাব যেটি প্রেম অটি ভাব রহব প্রেম ভাবর মহত্ব কু তত্ত্ব কু বুঝিলে এই গোপী গোপাল মানে বুঝিলে মূর্খ পাঠ পড়ি না কিন্তু সে যাহাকু সিলেকশন করেছেন তাঁকু আউ এ সংসারে কেহি কাটি পারিবে না তাঁকু হি সমস্তে সংসারে গ্রহণ করিবে তাঁকু হি এই বিশ্বরে মার্গদর্শক ভাবরে তাঁকর কথাকু ତାଙ୍କର ଗାଥାକୁ ତାଙ୍କର ରୂପକୁ ସମସ୍ତେ ଅନୁଶୀଳନ କରୁଛନ୍ତି କିଏ ମାନୁଛି କିଏ ମାନୁନି କିଏ ଅହଙ୍କାରରେ କହୁଛି ମୁଁ ମାନିବିନି ମୁଁ ହେଉଛି ଜ୍ଞାନୀ ମାନ୍ୟତାରେ କେତେବେଳେ ଆସିବ ଯେତେବେଳେ ନମ୍ରତା ଆସିବ ସେତେବେଳେ ମାନ୍ୟତା ଆସିବ ଯଦି ଆପଣମାନଙ୍କ ଭିତରେ ନମ୍ରତା ନଥାନ୍ତା ଆପଣମାନେ କ'ଣ ପ୍ରତିଦିନ ସକାଳୁ ଉଠିକି ଭାବରେ ଭାଗବତ ଶୁଣନ୍ତି କି ଆପଣମାନଙ୍କ ଭିତରେ ନମ୍ରତା ଅଛି ତେଣୁକରି ଆପଣମାନେ ଭାବରେ ଭାଗବତ ଶ୍ରବଣ କରୁଛନ୍ତି ଏବଂ ନମ୍ରତା ଅଛି ବୋଲି ସେଦିନ ଉଦ୍ଧବ ଗୋପୀଗୋପାଳ ମାନଙ୍କର ପ୍ରତିଟି କଥାକୁ ଶୁଣୁଥାନ୍ତି ଯେତେ ଜ୍ଞାନ ହେଇଥିଲେ ମଧ୍ୟ ତେଣୁ ଭାଗବତ ଶୁଣନ୍ତୁ ଗୀତା ପଢ଼ନ୍ତୁ ଏବଂ ଆନନ୍ଦରେ କୁହନ୍ତୁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ ବାସୁଦେବ ভাবরে ভাবরে ভাগবতা।